ନମସ୍କାର ବନ୍ଧୁଗଣ। ଓଡ଼ିଶାର ଜଣେ ଜଣାଶୁଣା ୟୁଟ୍ୟୁବର ଲବ ହାସଦା, ଯିଏ ନିଜର ଟ୍ରାଭେଲ ଭ୍ଲଗ ପାଇଁ ସାରା ଓଡ଼ିଶା ଏବଂ ସାନ୍ତାଳୀ ସମ୍ପ୍ରଦାୟ ମଧ୍ୟରେ ବେଶ୍ ଲୋକପ୍ରିୟ। କିନ୍ତୁ ଗତ କିଛି ଦିନ ହେବ ସେ ଏକ ଗୁରୁତର ବିବାଦର ଘେରରେ ଅଛନ୍ତି। ଜଣେ ଆନ୍ତର୍ଜାତୀୟ ବ୍ଲଗର ଭାବେ ପରିଚିତ ଙ୍କ ନାମରେ ଏବେ ଏକ ସନ୍ଦେହଜନକ ମୃତ୍ୟୁ ମାମଲାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜିର ଏହି ଭିଡିଓରେ ଆମେ ଜାଣିବା କଣ ରହିଛି ପୂରା ଘଟଣା। ଘଟଣାଟି ଘଟିଥିଲା ବେଙ୍ଗାଲୁରୁ ସହରରେ। ଲବ ହାସଦାଙ୍କ ଜଣେ ମହିଳା ବନ୍ଧୁ, ଯାହାଙ୍କ ନାମ ସାଲୋମି ମିଞ୍ଜ ବୋଲି କୁହାଯାଉଛି, ତାଙ୍କର ସେଠାରେ ରହସ୍ୟଜନକ ଭାବେ ମୃତ୍ୟୁ ଘଟିଥିଲା। ସାଲୋମି ଏବଂ ଲବ ଏକାଠି ଥିବା ସମୟରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଥିଲା। ପ୍ରଥମେ ଏହାକୁ ଏକ ଦୁର୍ଘଟଣା କିମ୍ବା ଆତ୍ମହତ୍ୟା ବୋଲି କୁହାଯାଉଥିଲେ ମଧ୍ୟ ସାଲୋମିଙ୍କ ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। ଉପସ୍ଥାପକ ସାଲୋମିଙ୍କ ପରିବାର ପକ୍ଷରୁ ସିଧାସଳଖ ଲବ ହାଁସଦାଙ୍କ ଉପରେ ଅଭିଯୋଗ ଅଣାଯାଇଛି। ସେମାନଙ୍କ କହିବା କଥା, ଏହି ମୃତ୍ୟୁ ପଛରେ କିଛି ଲୁକ୍କାୟିତ କାରଣ ରହିଛି। ମୟୂରଭଞ୍ଜରୁ ବେଙ୍ଗାଲୁରୁ ପର୍ଯ୍ୟନ୍ତ ଏହି ଘଟଣା ଏବେ ଚହଳ ପକାଇଛି। ପୋଲିସ ଏହି ମାମଲାରେ ଲବଙ୍କୁ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। ଅନ୍ୟପଟେ ସୋସିଆଲ ମିଡିଆରେ ମଧ୍ୟ ଦୁଇଟି ପକ୍ଷ ଦେଖିବାକୁ ମିଳୁଛି, କିଛି ଲୋକ ଲବଙ୍କ ସମର୍ଥନରେ ଥିବାବେଳେ ଅନେକ ସାଲୋମିଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲାରେ ପୋଲିସର ଚୂଡ଼ାନ୍ତ ରିପୋର୍ଟ ଆସିନାହିଁ। କିନ୍ତୁ ଜଣେ ପ୍ରତିଷ୍ଠିତ ୟୁଟ୍ୟୁବରଙ୍କ ନାମରେ ଏଭଳି ସଂଘାତିକ ଅଭିଯୋଗ ସମସ୍ତଙ୍କୁ ଚକିତ କରିଦେଇଛି। ଆପଣଙ୍କୁ କଣ ଲାଗୁଛି? ଏହି ଘଟଣା ପଛର ସତ୍ୟତା କଣ ହୋଇଥାଇପାରେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗକୁ ଏହି ବିଷୟରେ ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।